ଓଡ଼ିଆ ଟୁନ୍। ଯୁଧିଷ୍ଠିରଙ୍କ ଶିଷ୍ଟାଚାର। ଦ୍ୱାପର ଯୁଗର କଥା। କୌରବ ଓ ପାଣ୍ଡବଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଆଉ ଅଳ୍ପ ସମୟ ବାକି ଥିଲା। ଭଗବାନ ଶ୍ରୀକୃଷ୍ଣ ଏହି ଯୁଦ୍ଧକୁ ଧର୍ମ ଯୁଦ୍ଧ ରୂପେ ଘୋଷଣା କରିଥାନ୍ତି। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କୁଳୁଗୁରୁ କୃପାଚାର୍ଯ୍ୟ, ଦାନୀ ଶ୍ରେଷ୍ଠ ମହାବୀର କର୍ଣ୍ଣ, ମହାରଥୀ ଶଲ୍ୟ ଇତ୍ୟାଦି ମହାରଥୀମାନେ କୌରବ ପକ୍ଷରେ ଯୋଗ ଦେଇଥାନ୍ତି। ଏପରିକି ଦ୍ୱାରକା ମହାଶକ୍ତିଶାଳୀ ଯାଦବ ସେନା କୌରବ ପକ୍ଷରେ ଥାନ୍ତି। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷରେ ଅର୍ଜୁନଙ୍କ ନନ୍ଦିଘୋଷ ରଥର ସାରଥୀ ଭାବରେ ନିଯୁକ୍ତ ଥାନ୍ତି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଲା। ଜ୍ୟେଷ୍ଠ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର ନିଜ ରଥରୁ ଓହ୍ଲାଇ କୌରବ ସେନା ଆଡ଼କୁ ଅଗ୍ରସର ହେଲେ। ସମସ୍ତଙ୍କ ମନରେ ନାନା ପ୍ରଶ୍ନବାଚୀ ଆସିଲା। ଯୁଦ୍ଧକୁ ଡରି ସେ କୌରବମାନଙ୍କର ଶରଣାପନ୍ନ ହେବାକୁ ଯାଉଛନ୍ତି କି? ଯୁଦ୍ଧ ବନ୍ଦ ପାଇଁ ସନ୍ଧି ପ୍ରସ୍ତାବ ନେଇ ଯାଉନାହାନ୍ତି ତ? ଅଳ୍ପ ସମୟ ପରେ ଏସବୁ ସନ୍ଦେହ ଦୂର ହୋଇଗଲା, କାରଣ କଥା ଅନ୍ୟ ପ୍ରକାର ଥିଲା। ଯୁଧିଷ୍ଠିର ପ୍ରଥମେ ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚି ଚରଣ ବନ୍ଦନା କଲେ। ଯୁଦ୍ଧ ଆରମ୍ଭ ପାଇଁ ସ୍ୱୀକୃତି, ଅନୁମତି ଓ ବିଜୟର ଆଶୀର୍ବାଦ ଲୋଡ଼ିଲେ। ପିତାମହ ପ୍ରସନ୍ନ ହୋଇ ଉଠିଲେ। ଆଖିରୁ ଆନନ୍ଦାଶ୍ରୁ ଗଡ଼ିଲା। ସେ ବେଶୀ ସମୟ ଅପେକ୍ଷା କରିପାରିଲେ ନାହିଁ। ଯୁଧିଷ୍ଠିରଙ୍କୁ ବିଜୟ ପ୍ରାପ୍ତିର ଆଶୀର୍ବାଦ ପ୍ରଦାନ କଲେ। ଏହାପରେ ଯୁଧିଷ୍ଠିର କ୍ରମଶଃ ଗୁରୁ ଦ୍ରୋଣାଚାର୍ଯ୍ୟ, କୁଳୁଗୁରୁ କୃପାଚାର୍ଯ୍ୟ ଓ ଅନ୍ୟ ଗୁରୁଜନମାନଙ୍କର ପାଦ ସେବା କରି ଆଶିଷ ଗ୍ରହଣ କଲେ। ସମସ୍ତେ ଯୁଧିଷ୍ଠିରଙ୍କର ତଥା ପାଣ୍ଡବମାନଙ୍କର ମଙ୍ଗଳ କାମନା କଲେ। ଯୁଦ୍ଧର ସେହି ଭୟଙ୍କର ଦୃଶ୍ୟ ତଥା ବାତାବରଣ ଅତ୍ୟନ୍ତ ବେଦନାଦାୟକ ଥିଲା। ଆଉ କିଛି ସମୟ ପରେ କାହାର ଯେ କେତେବେଳେ ବୀରଗତି ପ୍ରାପ୍ତ ହେବ, ତାହା କହିହେବ ନାହିଁ। ଏହା ସତ୍ତ୍ୱେ ଧର୍ମରାଜ ଯୁଧିଷ୍ଠିର ନିଜର ଜୀବନକୁ ବିପନ୍ନ କରି ସାଧାରଣ ଶିଷ୍ଟାଚାର ଓ ସଭ୍ୟତା ଭଦ୍ରତା ଦୃଷ୍ଟିରୁ ଯେଉଁ ଆଚରଣ ପ୍ରଦର୍ଶନ କଲେ, ତାହା ହିଁ ବାସ୍ତବରେ ଆମ ସଂସ୍କୃତିର ଏକ ଅଙ୍ଗ ମାତ୍ର। ଏଭଳି ଶିଷ୍ଟାଚାର ସମ୍ପନ୍ନ ଚରିତ୍ର ବାସ୍ତବରେ ଜଗତରେ ବିରଳ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।